ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କର ଏକ ଓଡ଼ିଆ କବିତା, ଯାହାର ନାମ ହେଉଛି ବଡ଼ପଣ। ଆମେ ପ୍ରଥମେ କବିତାର ପରିଚୟ ନେବା। ପ୍ରଥମେ ଲେଖକ ପରିଚୟ ପଢ଼ିବା। ଏହି ବଡ଼ପଣ କବିତାର ଏହାର ଅର୍ଥ ବି ତାତ୍ପର୍ଯ୍ୟ ଆମେ ବୁଝିବାର ନିଶ୍ଚୟ ଦରକାର। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମ +2 ପରୀକ୍ଷାରେ ଏହା ଅତ୍ୟନ୍ତ ଜରୁରୀ ଅଟେ। ଏଥିପାଇଁ ପ୍ରଥମେ ଏହାର କବି ହେଉଛନ୍ତି ରାଧାନାଥ ରାୟ। ଅଠରଶହ କବି ସେ କବିବର ରୂପେ ଆମ ଓଡ଼ିଆ ସାହିତ୍ୟ ଜଗତରେ ବେଶ ଆଦୃତ ଅଟନ୍ତି। ତାଙ୍କର ଉପାଧି ହେଲା କବିବର ରାଧାନାଥ ରାୟ। ସେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ, 1908 ମସିହାରେ ମୃତ୍ୟୁବରଣ କରିଥିଲେ। ଜନ୍ମସ୍ଥାନ ହେଉଛି ତାଙ୍କର କେଦାରପୁର, ବାଲେଶ୍ୱର। ବାଲେଶ୍ୱରର ବାଲେଶ୍ୱର ଜିଲ୍ଲା କେଦାରପୁରର ତାଙ୍କର ଜନ୍ମସ୍ଥାନ ହୋଇଥିଲା। ରଚନା ସମ୍ଭାର ଗୁଡ଼ିକ ହେଲା, କାବ୍ୟ ଗୁଡ଼ିକ ହେଉଛି ରାଧାନାଥ ରାୟଙ୍କର କେଦାର ଗୌରୀ। ଏକ ବିଶିଷ୍ଟ କବିତା ଭାବରେ ସେ ବେଶ ଆଦୃତ ପାଇଛନ୍ତି। କେଦାର ଗୌରୀ, ନନ୍ଦିକେଶରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା। ଚିଲିକାର ସୌନ୍ଦର୍ଯ୍ୟମୟ ଏପରି ଭାବରେ ସେ ବର୍ଣ୍ଣନା କରିଛନ୍ତି ଯେ ଯାହା ଦେଖିବା ଅତ୍ୟନ୍ତ ମନମୁଗ୍ଧକର ଅଟେ। ଦରବାର, ମହାଯାତ୍ରା, ଯଯାତି କେଶରୀ ଇତ୍ୟାଦି ଗୁଡ଼ିକ ତାଙ୍କର ରଚନା ସମ୍ଭାର ଅଟେ। ଆଉ ଗଦ୍ୟ ଗୁଡ଼ିକ କ'ଣ କ'ଣ ରଚନା କରିଥିଲେ? ଇତାଲୀୟ ଯୁବା, ବିବେକୀ, ଏତଦ୍ ବ୍ୟତୀତ ଅନେକ କବିତା, ଅନୁଦିତ ରଚନା, ସଂସ୍କୃତ ରଚନା, ବଙ୍ଗଳା ରଚନା ଦେଖିବାକୁ ମିଳିଥାଏ। ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ପଥୀକୃତ ସ୍ରଷ୍ଟା। ପ୍ରଥମ କବି ଭାବରେ ସେ ପାଶ୍ଚାତ୍ୟ ଭାରତୀୟ ସାହିତ୍ୟର ଉଭୟର ଅଧ୍ୟୟନ ଓ ଅନୁଶୀଳନୀ କରି ଆପଣାର କାବ୍ୟ କବିତାରେ ପ୍ରତିଫଳିତ କରିଥିଲେ। ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। ରାଧାନାଥ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ମହାକବି ସାରଳା ଦାସଙ୍କ ପରି ସେ ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର ଓ ତୀର୍ଥସ୍ଥାନମାନଙ୍କୁ ଆପଣା କାବ୍ୟରେ ମହତ ସ୍ଥାନ ପ୍ରଦାନ କରିଛନ୍ତି। ଶିକ୍ଷକରୁ ଶିକ୍ଷା ପ୍ରଶାସକ ହୋଇଥିବା ରାଧାନାଥ ସମଗ୍ର ଓଡ଼ିଶା ଓ ଭାରତର ବିଭିନ୍ନ ସ୍ଥାନ ଭ୍ରମଣର ସୁଯୋଗ ପାଇଥିଲେ। କବିବର ରାଧାନାଥ ଆପଣା କବିତାରେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟର ଅପରୂପ ବର୍ଣ୍ଣନା କରିଅଛନ୍ତି। ସୁଖପାଠ୍ୟ ଭାଷା, ସରଳ ସୁବୋଧ ଛନ୍ଦରେ ଜୀବନର ପାର୍ଥିବ ଅନୁଭୂତି ଓ ନଶ୍ୱରତା ପ୍ରକୃତି ମଧ୍ୟରେ ପରମେଶ୍ୱରଙ୍କ ଦର୍ଶନ, ସତ୍ୟ ଧର୍ମର ଜୟ ଆଦି ପ୍ରସଙ୍ଗକୁ ଆପଣା କାବ୍ୟଗୁଡ଼ିକରେ ସୁନ୍ଦର ଭାବେ ରୂପ ପ୍ରଦାନ କରିଛନ୍ତି। କବିଙ୍କ ସୌନ୍ଦର୍ଯ୍ୟ ସଂଦର୍ଶନରେ ପାରିଦର୍ଶିତା, ବିଷୟ ନିର୍ବାଚନରେ ନୂତନତା, ବର୍ଣ୍ଣନାର ରସାଳତା, ପ୍ରାଣ ପ୍ରାଚୁର୍ଯ୍ୟର ବିଶାଳତା, ଭାଷାର ଲାଳିତ୍ୟ ତାଙ୍କ କାବ୍ୟଗୁଡ଼ିକ ସୁଖପାଠ୍ୟ କରିପାରିଛି। ରାଧାନାଥ ସାଧାରଣ କବିରୁ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା। ଆମେ ବିଷୟକୁ ଯିବା। ବିଷୟରେ ଦେଖିବା ରାଧାନାଥଙ୍କର ବଡ଼ପଣ କବିତାରେ କ'ଣ କ'ଣ ସବୁ ଉଲ୍ଲେଖ ଅଛି, ତାହା ବିଷୟରେ ପଢ଼ିବା। ପ୍ରଥମ ପଦ୍ୟ ହେଉଛି ରାଧାନାଥଙ୍କର ବଡ଼ପଣ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିଂହାସନ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଏଠାରେ ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି, ମନେ ନାହିଁ ତୁମ୍ଭର କେତେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିଂହାସନ। ମନେ ନାହିଁ ଏଠି କାହାର ସନ୍ତାନ, ଯେ ଆଜିକାଲି ଯେ ଜନ୍ମ ହୋଇଛନ୍ତି କାହାର ସନ୍ତାନ କିଏ ମନେ ରଖିପାରୁଛି କି? କେଶରୀ ଔରସେ, କେଶରୀ ଯେଉଁ ଔରସରେ ତୁମ୍ଭେ ସିନା ଶ୍ୱାନ ହୋଇ ଆଜି ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ ଗୁଡ଼ିକ କରିପାରୁଛ, ବିକି ଭାଙ୍ଗି ଖାଉଥିବ କେତେ କାଳ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଊର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଏଇ ପ୍ରଥମ ପଦ୍ୟଟି ଶେଷ କରୁଛୁ। ପ୍ରଥମ ଭାଗ ୱାନ୍ ଶେଷ କରୁଛୁ। ଆଉ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଉ ଗୋଟେ ପଦ୍ୟ ପଢ଼ିବା। ଏତିକିରେ ମୋର ରହୁଛି। Please subscribe my channel, share, like.